ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ଓଡ଼ିଶାର ଲୋକମାନେ ସେମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ କାରଣ ଆମେ ବହୁତ ଗୋଟେ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲେ ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ ଯିଏକି ସମସ୍ତଙ୍କୁ ମନର ଗୀତ ଶୁଣି ଖୁସି କରିଥାଏ ଆଜି ତାଙ୍କ ବିୟୋଗରେ ସମସ୍ତେ ଟିକେ ଆମେ ପ୍ରେ କରିବା ଅସୁବିଧା ହେଇଥିଲା ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲ୍ୟୁର ହେଇଥିଲା ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ ଲିଭର ଫେଲ୍ୟୁର ଥିଲା କିଡ଼ନୀ ଫେଲ୍ୟୁର ଥିଲା ରେସ୍ପିରେଟୋରୀ ଫେଲ୍ୟୁର ଥିଲା ସକ୍ ଥିଲା ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା ସାମାନ୍ୟ ଉନ୍ନତି ହେଇଥିଲା ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା ବିପି ମଧ୍ୟ ରେକର୍ଡେବୁଲ୍ ହେଲାନି ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଡିକ୍ଲେୟାର କରାଗଲା ତାଙ୍କର ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ ସମ୍ପୃକ୍ତ ଅଛନ୍ତି ତାଙ୍କ ଶେଷ କୃତ୍ୟ କେଉଁଠି କରିବେ କେବେ କରିବେ କିଛି ତ ଏବେ ପ୍ଲାନ୍ କରାହେଲା ଯେ ତାଙ୍କର ଟିଟଲାଗଡ଼ ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼ କେବେ ଏଇ ଜଷ୍ଟ ଏବେ ନେଇକି ଯିବେ ଆମେ ତ କହୁଛେ ଯେ କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ ଏବେ ତାଙ୍କର ବଡି ବାହାରିଲାଣି ଆସ୍ତେ ଆସ୍ତେ ସେପଟେ ରହୁଛି ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ ଆଉ ସେ ତାଙ୍କୁ ନେଇକି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେଇଯିବା ନାଇଁ ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା ଆଲିଗେସନ୍ ଆଣିବା ଯେ ପୁଅକୁ ମାନେ ଏତେ ଦିନ ଦେହ ଖରାପ ହେଲା ପରେ ମଧ୍ୟ ତାଙ୍କୁ ଦେଖେଇଲେନି ସେଇଟା ତାଙ୍କର ପର୍ସନାଲ କଥା ସେଇଟା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବି ନାଇଁ ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି ବଡି ଫୁଲ୍ ଇନଫେକ୍ସନ୍ ଥିଲା ସେଥିପାଇଁ ବହୁତ ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି